ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟିକୁ ଶେଷ ସମୟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସମାଜ ଏବେ କଳୁଷିତ। କେହି କେହି ପାଠୁଆ ହୋଇ ମଧ୍ୟ ଶିକ୍ଷାର ଅପବ୍ୟବହାର କରି ଚୋରି, ଡକାୟତି ଅଥବା ମାଓବାଦୀ କିମ୍ବା ସନ୍ତ୍ରାସବାଦୀ ସାଜି ରାଜ୍ୟ ବା ଦେଶର ଅନିଷ୍ଟ କରୁଛନ୍ତି ତ ଅନ୍ୟ କେହି କେହି ଗଞ୍ଜଡ଼ିଆ ବା ମଦୁଆ ସାଜି ନିଜର ତଥା ସମାଜର ଅହେତୁକ କ୍ଷତି ସାଧନ କରୁଛନ୍ତି। ଦେଶ ମାତୃକାର ସୁରକ୍ଷା ପାଇଁ ସୈନ୍ୟ ବିଭାଗରେ ରହି ମଧ୍ୟ କେହି କେହି ଅର୍ଥ ଲୋଭରେ ହେଉ ଅଥବା ବିଦେଶିନୀର ରୂପ ସୌନ୍ଦର୍ଯ୍ୟରେ ଲୋଭାନ୍ୱିତ ହୋଇ, ତାଙ୍କ କୃତ୍ରିମ ପ୍ରେମରେ ଆକର୍ଷିତ ହୋଇ ନିଜର ଦେଶର ଗୁପ୍ତ ତଥ୍ୟକୁ ବିଦେଶିନୀ ନିକଟରେ ପ୍ରକାଶ କରି ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛନ୍ତି। ମୋଟାମୋଟି କହିବାକୁ ଗଲେ, ଆଜିର ସମାଜରେ ଜନସଂଖ୍ୟା ବହୁମାତ୍ରାରେ ହୁ ହୁ ହୋଇ ବଢ଼ୁଛି ସତ, ମାତ୍ର ମଣିଷ ପଣିଆ ଥିବା, ଦେଶର ହିତ ପାଇଁ ନିଜର ସମ୍ପୂର୍ଣ୍ଣ ଜୀବନ ଉତ୍ସର୍ଗ କରୁଥିବା, ସମାଜର ମଙ୍ଗଳ କାମନା ପାଇଁ ଅବିରତ କାର୍ଯ୍ୟ କରୁଥିବା ବାସ୍ତବ ଭଲ ମଣିଷ ସଂଖ୍ୟା ଏ ସମାଜରେ ଏବେ ବିରଳ। ପ୍ରତ୍ୟେକ ବାପା ମା ଚାହାନ୍ତି ନିଜ ପିଲା ସମାଜରେ ଜଣେ ପ୍ରତିଷ୍ଠିତ ଭଲ ମଣିଷ ହେଉ, ଯାହାକୁ ମୋ କବିତା ଭାଷାରେ କହିଲେ, ମା କହୁଛି, ମୋ ଧନରେ ହବୁ ନାହୁଁ ଜମା ଦୁଷ୍ଟ, ଦୁଷ୍ଟ ହୋଇଗଲେ ଧନରେ ଜୀବନ ହୋଇବ ନଷ୍ଟ। ଅର୍ଥାତ୍ ମିଠା ବରକୋଳି ପ୍ରତି କଅଁଳ ଶିଶୁଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଯେମିତି ଆକୃଷ୍ଟ ହୁଅନ୍ତି, ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କ ପିଲାଙ୍କୁ ମଧ୍ୟ ସମସ୍ତେ ସେହିପରି ଆଦର କରନ୍ତୁ, ସମାଜର ପ୍ରତ୍ୟେକ ବର୍ଗର ଲୋକ ତାଙ୍କ ପ୍ରତି ସ୍ନେହ, ପ୍ରେମ ଓ ଭଲ ପାଇବା ଦିଅନ୍ତୁ। ଏହି ଶୀର୍ଷକ ଉପରେ ଆଧାରିତ ମୋର କବିତା। କବିତାର ଶୀର୍ଷକ ମିଠା ବରକୋଳି। ବର ନାମେ ଗଛ ଦୁଇ ପ୍ରକାରର, ଜାଣିନଥିଲେ ଜାଣ। ନାମ ଦୁଇଟିର ଏକ ଲାଗେ ସିନା, ଭିନ୍ନ ପରା ଅଟେ ଗୁଣ। ଗୋଟିକର ଫଳ ଚହଟ ଚିକଣ, ଲାଲ ଟୁକୁ ଟୁକୁ ଦିଶେ। ଥରେ ଦେଲେ ଦେଖି ଆଖି ଯାଏ ଲାଖି, ଖାଏ ଯିଏ ସିଏ ଫସେ। ବର ଫଳ ଆପେ ଝଡ଼ି ଶୁଖିଯାଏ, କେହି ନିଅନ୍ତିନି ତୋଳି। ବିଷ ବୋଲି ପିଲାଏ ତାକୁ ପାଦରେ ଦିଅନ୍ତି ଦଳି। ଅନ୍ୟଟିର ଫଳ ଲାଗଇ ସୁଆଦ, ଜାଣ ସେ ତ ବର କୋଳି। ପିଲାଏ ତାକୁ ତୋଳି ଖାଇବାକୁ କରନ୍ତି ଅଝଟ ଅଳି। ସବୁ ବରକୋଳି ଲାଗେନା ସୁଆଦ, କିଏ ଖଟା କିଏ କଷା। ସେଗୁଡ଼ିକୁ କେହି କରେନା ଆଦର, ଭୋଗନ୍ତି ସିଏ ଦୁର୍ଦ୍ଦଶା। ବିଷ ବରଫଳ ହେବ ନାହିଁ ପିଲେ, ମିଠା ବରକୋଳି ହେବ। ଦୁଷ୍ଟାମି ନ କରି ଭଲ କାମ କଲେ ସୁନାମ ଅରଜିବ। ରହିଲି, ନମସ୍କାର। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।